ଚାମ୍ପିୟନ୍ସ ଟ୍ରଫି 2025 ବାଂଲାଦେଶ ବିପକ୍ଷରେ ବିଜୟରୁ ଭାରତ ତାର ଅଭିଯାନ ଆରମ୍ଭ କରିଥିଲା ବେଳେ ଆସନ୍ତା 23 ତାରିଖରେ ପାକିସ୍ତାନକୁ ଭେଟିବ। ତେବେ ଏହା ମଧ୍ୟରେ ଭାରତ ଓ ପାକିସ୍ତାନ କ୍ରିକେଟ ମ୍ୟାଚ୍କୁ ନେଇ ଏକ ବିବାଦ ଘେରକୁ ଚାଲି ଆସିଛନ୍ତି ଚର୍ଚ୍ଚିତ IIT ବାବା। ଭାରତ ପାକିସ୍ତାନ ମ୍ୟାଚ୍ର ଫଳାଫଳକୁ ନେଇ ବାବା ଏକ ଭବିଷ୍ୟବାଣୀ କରିଛନ୍ତି। ଏହି ଭବିଷ୍ୟବାଣୀକୁ ନେଇ ଏବେ ଭାରତୀୟ ଫ୍ୟାନ୍ସମାନଙ୍କ ମଧ୍ୟରେ କ୍ରୋଧ ଦେଖିବାକୁ ମିଳିଛି। ଚାମ୍ପିୟନ୍ସ ଟ୍ରଫିରେ ଆସନ୍ତା 23 ତାରିଖରେ ହେବାକୁ ଥିବା ଭାରତ ପାକିସ୍ତାନ ମହାମୁକାବିଲାର ଫଳାଫଳ ନେଇ IIT ବାବା ଅଭୟ ସିଂ ଭବିଷ୍ୟବାଣୀ କରିଛନ୍ତି। ଉକ୍ତ ଭବିଷ୍ୟବାଣୀକୁ ନେଇ ବାବା ଟ୍ରୋଲ ହେବାରେ ଲାଗିଛନ୍ତି। ନିକଟରେ ପ୍ରୟାଗରାଜ ମହାକୁମ୍ଭରେ ଚର୍ଚ୍ଚା ଘେରାରେ ଆସିଥିବା ଅଭୟ ସିଂ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍କୁ ନେଇ ବିବାଦ ଘେରାକୁ ଚାଲି ଆସିଛନ୍ତି। ବାବାଙ୍କ ଏହି ଭବିଷ୍ୟବାଣୀ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଆଲୋଚନାରେ ଅଂଶଗ୍ରହଣ କରି ବାବା କହିଥିଲେ, ଏହି ଟୁର୍ଣ୍ଣାମେଣ୍ଟରେ ହେବାକୁ ଥିବା ମହାମୁକାବିଲାରେ ଏଥରିକା ପାକିସ୍ତାନ ଟିମ୍ ଜିତିବ। ଏହି ମ୍ୟାଚ୍ରେ ବିରାଟ କୋହଲି ଓ ଅନ୍ୟ ଖେଳାଳିମାନେ ଜି ଜାନ୍ ଲଗାଇଦେବେ, ମାତ୍ର ଭାରତ ଏହି ମ୍ୟାଚ୍ କେବେ ବି ଜିତିପାରିବନି ବୋଲି ବାବା କହିଛନ୍ତି। ତେବେ ବାବାଙ୍କ ଏହି ଭିଡ଼ିଓ ଭାଇରାଲ ହେବା ପରେ ଫ୍ୟାନ୍ସମାନେ ତାଙ୍କୁ ବହୁତ ମାତ୍ରାରେ ଟ୍ରୋଲ କରିବା ସହ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇ ଚାଲିଛନ୍ତି।